ଆମେ ଯାଉଛୁ ଡିୟର ପାର୍କ ସମ୍ବଲପୁର, ବହୁତ ବଢିଆ ଜାଗାଟା। ବର୍ଷା ଟିକେ ହେଇଛି, ଅବଶ୍ୟ ଟିକେ ଛାଡ଼ି ଯାଇଛି, ଆଉ ଥଣ୍ଡା ମାହୋଲ ଭିତରେ ଯିବାର ମଜା ଟିକେ ଅଲଗା। ଟିକେଟ କର, ଟିକେଟ ଟିକେଟ କେତେ ଟଙ୍କା ଟିକେଟ? 10 ଟଙ୍କା ସବୁ ହୋଇଥିଲେ ଯାଇଥିଲେ ନା ଏଇ ସପଟେ? ଆଚ୍ଛା ଆଚ୍ଛା ଆଚ୍ଛା। ଭିଜିଟର ମାନେ କ'ଣ ଲେଖାଯାଇଛି ଏଇଟା? ଏଇଟା ହଉଛି ଗାଡ଼ି ମ୍ୟାପ୍ଟା, ବଢ଼ିଆ ଅଛି। ଆମେ ଏମିତି ବୁଲିବା ଟିକେ ଆଉ, ବା ଜଙ୍ଗଲ ଜଙ୍ଗଲ ରାସ୍ତା ଆଉ, ନନ୍ଦନକାନନ ଯେମିତି ଏପଟେ ଅଛନ୍ତି ଆଉ। ଏଇଟା କ'ଣ ଶିବ ଅଛି? ଏଇଟା ଆମର ହେଉଛି ଚୌସିଙ୍ଘା, ଏଇଟା ଚୌସିଙ୍ଘା କହୁଛନ୍ତି ନାଇଁ? କାଇଁ 50ଟା ଲେଖା ହେଇଛି ନା? ନା ନା, ରହିବ ବସିଛି, ସେ କହୁଛି ଇଏ ଯିବୁ ହେଲା, ଖାଦ୍ୟ ପାନ ପଡ଼ିଆ ସବୁ ଏଇଠି ପକାଇବ। ଏଇଟା ବାଘ ତିଆରି ହେଇଛି ରେ, ପଲିଥିନ ସବୁଠି ବ୍ୟାନ, ପଲିଥିନ ବ୍ୟାନ କରିବା କଥା। ଲାଇଟ୍ ନାହିଁ ଆଉ ଦେଖିବ କ'ଣ, ଏଇଠି ତଥାପି ଟିକେଟ୍ ବୁଲୁଛି। ଭିତରେ ଜଣା ପଡ଼ୁନି, ବସ ଏଇଠି ଚାଲ ଦେଖୁଛ ତ, ସେ ଯୋଉଟା ସିଙ୍ଘୋଟି ସେ ମେଲ୍ ହେଲା ଖାଉଛନ୍ତି। ବର୍ଷା ହେଲେ ଏଠି ରହିବ, ତାଙ୍କର ଏଇଟା ଘର ଆଉ। ଆଉ ଟିକେ ବାଘ ଦେଖିଦେବା, ବାଘ ଅଛି ନା? ଚାଲ ଏଇଟା ହଉଛ, ଏଇଟା ହଉଛି ବାଘଟା। କଣ ଖାଉଛି ଆଉ, ଖାଅ ରେ ଖାଅ, ତୁମକୁ ଡିଷ୍ଟର୍ବ କରୁନ ଖାଅ। କ'ଣ କେମିତି କ'ଣ ଲାଗିଲା ଟୁର୍ଟା ଆଜି? ବଢ଼ିଆ, ଏକ ନମ୍ବର ଏକ ନମ୍ବର।